ଆଜ୍ଞା, ମୁଁ ସେ ଲୋକକୁ ଚିହ୍ନିନି ଟୋଟାଲ। ତାଙ୍କେ ଗାଡ଼ିରେ ବସିଲେ, ଗାଡ଼ିରେ ବସିଲା ପରେ ପାସେଞ୍ଜରରେ କୈରାସି ଯିବେ ବୋଲି କହିଲେ। କୈରାସି ଏଠୁ ଗଲେ କୈରାସି ଛକରେ ଆଜ୍ଞା ବ୍ୟାଗ୍ଟା ଛାଡ଼ିକି ଓଲି ପଡ଼ିଛିନି। ମୁଁ ସେଠି ପ୍ରାୟ 10 ମିନିଟ୍ କାଳ ରହିଲି। ରହିଲା ପରେ ସେ ଲୋକ ଆସିଲେନି। ତା'ପରେ ରିଟର୍ନ ଆସିକିରି ମୁଁ ଖଲିଗଡ଼ ଭଡ଼ା ଗଲି। ଭଡ଼ା ଗଲି ଆସିଲା ପରେ ମୁଁ ଗଲି ବ୍ୟାଗ୍ଟା କାର୍ ଛାଡ଼ିଛନ୍ତି। ତା'ପରେ ଆମ ଷ୍ଟାଣ୍ଡର 4-5 ଲୋକ ଡାକିଲି। ମୁଁ କହିଲି ବ୍ୟାଗ୍ଟାରେ କ'ଣ ଅଛି ଟିକେ ଦେଖିବେ। ଦେଖିଲା ବେଳକୁ ପଇସା ଗୋଟେ କାଟାଡ଼ି ଥିଲା, ଆଉ ଗୋଟେ ପଲିଥିନ୍ରେ ପଇସା ଥିଲା, ପ୍ୟାଣ୍ଟ ସାର୍ଟ ହଲ୍ଟେ ଲୁଙ୍ଗିଟେ ଥିଲା ସେତିକି। ତା'ପରେ ମୁଁ କହିଲି ସେ କୈରାସିରେ ତ ସେ ବୁଢ଼ାଟା ଓହ୍ଲିଥିଲା। ମୁଁ ସେଠି ଓହ୍ଲେଇକିରି ମୁଁ କହିଲି କୈରାସିରେ କୁଆଡ଼େ ଫୋନ୍ କରିବା। ଫୋନ୍ ଫାନ୍ କଲୁରୁ ସେମାନେ ଯାଇକି ସେ ବୁଢ଼ା ହେଇକିରି କୈରାସି ଛକରେ କାନ୍ଦବା କରି ପଚାରିଛି ଆଉ। ହେଲା ପରେ ମୁଁ ସେ ଅଟୋବାଲା ଜାଣିଲି ତ, ନେଇକି ପଇସା ଫେରେଇ ଦେଇକି ପଳେଇଲି। ଲୋଭ ହେଲା ଆଜ୍ଞା, ସେଇଟା ଅନ୍ୟ ଲୋକର ପଇସା, ଆମ ପଇସା ହେଲେ ସିନା ଆମକୁ ଲୋଭ ଲାଗିବ। କାହା ପଇସା କ'ଣ ଦରକାର ଆମେ ରଖିବାକୁ? ଆମି ସେ ଗୋଟେ ପାସେଞ୍ଜର ହିସାବରେ ଆମର ଯାଇଛନ୍ତି। ତା'ପରେ ଯାହା ଲକ୍ଷେ ଦେଲ ଗୁଡ଼ା ଯାହା ଥିବ ତାଙ୍କର, କି ଯେତିକି ଯାହା ଥିବ, ସେ ଲୋକ ଟିକେ ବି କମନ କଷ୍ଟ କରିବେ ନା, ତା'ପରେ ସିଏ କାନ୍ଦ ବା କରିବେ ନା, କେଉଁ କାମରେ ଥିବ। ସେଥିପାଇଁ ମୁଁ ରିଟର୍ନ ନେଇକି ଦେଇ ପଳେଇଲି।